ଦେଖ ଭାଇ ପାଇଁ ଝିଅ ଦେଖା ତ ଅଲରେଡି ହଁ ସରିଛି ଗୋଟେ ପକ୍ଷ କହିଦେ। ତମେ ସମସ୍ତେ ମିଶିକି ରହୁଛ ହେଲେ ଜେଜେମା କାହିଁକି ଅଲଗା ରହୁଛନ୍ତି ଆଉ ମୁଁ କିଏ ଦୋକାନ କରିବି ତ ଆକ୍ଚୁଆଲି। ହ୍ୟାଲୋ ଫ୍ରେଣ୍ଡ ନମସ୍କାର ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ତ ଅଲରେଡି ଜାଣିସାରିଥିବେ ଆଜି ଆକ୍ଚୁଆଲି ବ୍ଲଗ୍ ନୁହେଁ, ଆଜି Q&A ଭିଡ଼ିଓ ହେଉଛି। କାହିଁକିନା ଆପଣମାନଙ୍କୁ ଯେଉଁ ଏତେ ସାରା ପ୍ରଶ୍ନ ସବୁ ରହୁଛି ତ ସବୁଦିନ ମୁଁ ଉତ୍ତର ଦେଇପାରିନି, ତ ସେଥିପାଇଁ ଆପଣ ପାଇଁ ଏଇ Q&A ଭିଡ଼ିଓ ନେଇକି ଆସୁଛି। କାହିଁକିନା ଆପଣ ଏକାଥର ସବୁ ପ୍ରଶ୍ନ ପଚାରିଦେବେ, ଆମେ ସବୁ ଉତ୍ତର ଦେଇଦେବୁ। ତ ଆଉ ସରି ପ୍ରଥମରୁ ମାଗୁଛି, କାହିଁକିନା ବହୁତ ଜଣଙ୍କର କ୍ୱେଶ୍ଚନ୍ ମୁଁ ନେଇପାରି ନାହିଁ, କାହିଁକିନା ବହୁତ ଜଣ ସେମ୍ କ୍ୱେଶ୍ଚନ୍ ପଚାରିଛନ୍ତି। ତ ସେଥିପାଇଁ ସମସ୍ତଙ୍କ କ୍ୱେଶ୍ଚନ୍ ନେଇନି, ଜଣ ଜଣଙ୍କର କ୍ୱେଶ୍ଚନ୍ ନେଇଛି। ତ ଆଇ ହୋପ୍ କି ଆପଣମାନେ ବୁଝିବେ, ଆଉ ବହୁତ ଜଣ କମେଣ୍ଟ କରନ୍ତି କି ଭାଇ ଆମ କ୍ୱେଶ୍ଚନ୍ ନେଲନି, ଆମ କ୍ୱେଶ୍ଚନ୍ ନେଲନି। ଆକ୍ଚୁଆଲି ସେମ୍ କ୍ୱେଶ୍ଚନ୍ ଦୁଇ ତିନି ଜଣ ପଚାରି ଦିଅନ୍ତି, ତ ସେଥିପାଇଁ ମୁଁ ଜଣଙ୍କର ହିଁ କ୍ୱେଶ୍ଚନ୍ଟା ନିଏ। ତ ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ, ତ ଆପଣଙ୍କୁ ଉତ୍ତର ମିଳିଯିବ। ତ ଚାଲନ୍ତୁ ଲେଟ୍ କରିବାନି, ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ପଢ଼ିବା। ତ ପ୍ରଥମ କ୍ୱେଶ୍ଚନ୍ ଲେଖିଛନ୍ତି ରାଜା ସାମଲ, ଭାଇ ମା କେଉଁ ଟିଭି ଭାଙ୍ଗିଥିଲେ ସେଇଟା ଠିକ୍ ହେଲା ନା, ଆଉ ପଇସା କିଏ ଦେଲା ମା ନା? ଆକ୍ଚୁଆଲି ଭାଇ ଦେଖ ଟିଭି ଆମର କିଛି ଭାଙ୍ଗିଥିଲା, ଆକ୍ଚୁଆଲି ମା ସହିତ ଗୋଟେ ପ୍ରାଙ୍କ ଥିଲା। ଆକ୍ଚୁଆଲି ଆପଣମାନଙ୍କ କହିବା ଦ୍ୱାରା ହିଁ ମୁଁ ପ୍ରାଙ୍କଟା କରିଥିଲି। ଆପଣମାନେ ବହୁତ ଜଣ କହିଲେ କି ମା ସହିତ ଗୋଟେ ପ୍ରାଙ୍କ କରନ୍ତୁ, ମା ସହିତ ପ୍ରାଙ୍କ କରନ୍ତୁ, ସେଥିପାଇଁ ମା ସହିତ ପ୍ରାଙ୍କ କରିଦେଲି। ତ ଟିଭି ଭାଙ୍ଗି ନାହିଁ, ଏମିତି ମା ମଜା କରିଥିଲେ ଆଉ। ତ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ ବୁଝିଯା। ତ ଦୀପ୍ତି ଲେଖିଛନ୍ତି, ଭାଇ ତମ ଘର ଚାନ୍ଦିପୁରଠୁ କେତେ ଦୂର? ଆକ୍ଚୁଆଲି ଆମ ଘର ଚାନ୍ଦିପୁରଠୁ ଏଇଠୁ ହବ କେତେ 60 କିଲୋମିଟର 50-60 କିଲୋମିଟର ଦୂର। ଆକ୍ଚୁଆଲି ଆମ ଚାନ୍ଦିପୁର ଆମ ଘର ନୁହେଁ, ଆମ ସ୍ୱର ଲାଇନ୍ ଘର, ସ୍ୱର ମାନେ ଲାଇନ୍ରେ, ଆମର ବାଲେଶ୍ୱର ପୁରା ପ୍ରପର ବାଲେଶ୍ୱର ଉପରେ ନୁହେଁ, ଆମ ସ୍ୱର ଲାଇନ୍ରେ ଘର। ତ ଆଉ ତାପରେ ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚନ୍ ଲେଖିଛନ୍ତି, ଭାଇ ତମ ଉପରେ ଭାଉଜ କେବେ ରାଗିକି କଥା ବନ୍ଦ କରିଛନ୍ତି? ନା ନା ସେମିତି କେବେ ହେଇନାହିଁ, ହେଲେ ବି ମାତ୍ର ଘଣ୍ଟେ 2 ଘଣ୍ଟା ତାପରେ ନର୍ମାଲ ହେଇଯିବ ଆଉ। ତ ଚାଲନ୍ତୁ ଲେଟ୍ କରିବାନି, ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ତ ପାଗଲ କା ପାଗିଲି, ମାନେ ଭାଇ ତମ ନାଁଟା ବଢ଼ିଆ ହେଇଛି ସିରିୟସଲି। ତ ଭାଇ ଆମର କ୍ୱେଶ୍ଚନ୍ କରିଛନ୍ତି, ଭାଇ ତମେ କି ଦୋକାନ କରିବ ଆଉ କେବେ ଓପନିଂ ହେବ ପ୍ଲିଜ ଭାଇ କହିବେ, ଲଭ୍ ଫର୍ ନୟାଗଡ଼। ଥ୍ୟାଙ୍କ ୟୁ ଭାଇ, ଏତେ ସାରା ଭଲ ପାଇବା ଦେଉଛ। ଆଉ ମୁଁ କିଏ ଦୋକାନ କରିବି ତ ଆକ୍ଚୁଆଲି ଏବେ ତ କହିବିନି କେଉଁ ଦୋକାନ କରିବି କି ନାହିଁ, ତ ଯେବେ ବି କରିବି ଆପଣମାନେ ନିହାତି ଜାଣିବେ। ତ ଏବେ ତ କାଇଁ ହବାର କାଇଁ ଲାଗୁନି, ତ ଯେବେ ବି ହେବ ଆପଣ ନିହାତି ଜାଣିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ବର୍ଷା ପ୍ରିୟଦର୍ଶନ ଲେଖିଛନ୍ତି, ଭାଇ ଆପଣଙ୍କର ବେବି ଗର୍ଲ ନା ବୟ ଚାହୁଁଛନ୍ତି, ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଥ୍ୟାଙ୍କ ୟୁ ଭଉଣୀ, ଭଗବାନ ପାଖରେ ପ୍ରାର୍ଥନା କରିଥିବାରୁ ଆମ ପାଇଁକି। ତ ଏମିତି ଆପଣମାନେ ଭଲ ପାଇ ରଖନ୍ତୁ ଆମ ପ୍ରତି। ତ କ୍ୱେଶ୍ଚନ୍ ଯେ ଭାଇ ଆପଣଙ୍କୁ ବେବି ଗର୍ଲ ନା ବୟ ଚାହୁଁଛନ୍ତି, ତ ଆକ୍ଚୁଆଲି ଦେଖ ମାନେ ସେମିତି ଆମର କିଛି ଇଚ୍ଛା ନାହିଁ କି ଆମର ପୁଅ ହିଁ ହେଉ ମାନେ ଝିଅ ହିଁ ହେଉ, ସେମିତି କିଛି ନାହିଁ। ତ ଯାହା ବି ହେବ ଭଲରେ ଭଲରେ ହେଉ, ତ ଭଗବାନ ଉପରେ ତ ଡିପେଣ୍ଡ କରେ କି ଆମର ପୁଅ ହେବ କି ଝିଅ ହେବ, ତ ଯାହା ବି ହେବ ଆମେ ଖୁସି। ଆଉ ଟିକେ ହଁ, କିନ୍ତୁ ପୁଅଟା ଟିକେ ହେଲେ ଟିକେ ଅଧିକ ଟିକେ ଖୁସି ହୁଅନ୍ତି ସମସ୍ତେ ବାପା ମା, ଆଉ ହଁ ଅଧିକ ମାନେ ଲକ୍ଷ୍ମୀଙ୍କ ବାପା ଆଉ ବୋଉ ହେବେ, କାହିଁକି ନା ତାଙ୍କର ଯେହେତୁ ସମସ୍ତେ ଝିଅ ତ ତାଙ୍କର କେହି ପୁଅ ନାହାନ୍ତି, ତ ସିଏ ଟିକେ ଅଧିକ ଖୁସି ହେବେ। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ରେ ଯିବା। ଅରୁଣ ପ୍ରଧାନ ଲେଖିଛନ୍ତି, ଭାଇ ଆଣ୍ଡ ଭାଉଜ ତମେ ସମସ୍ତେ ମିଶିକି ରହୁଛ ହେଲେ ଜେଜେମା କାହିଁକି ଅଲଗା ରହୁଛନ୍ତି? ଆକ୍ଚୁଆଲି ଜେଜେମା ଅଲଗା ରହୁନି, ସିଏ ଦେଖିଥିବି ଆପଣଙ୍କୁ ଦେଖିଥିବି ବହୁତ ଥରେ କି ସେ ସମସ୍ତଙ୍କର ଖାଏ। ଆକ୍ଚୁଆଲି ମୋ ଜେଜେମା ଗୋଟେ ସତ୍ୟତା କହୁଛି, ଜେଜେମା ଟିକେ ସ୍କ୍ରୁ ଟିକେ ଢିଲା, ତ ସିଏ ଟିକେ ଯାହା ଭାବେ ମାନେ ଗୋଟେ ସାଇଡ୍ ସିଏ ଖାଇବ ମାନେ ଏଠି ଖାଇବ, ସେ ଖାଇବ ନହେଲେ ଖାଇବିନି, ରିଅଲ କଥା ମୁଁ କହିଦେଉଛି। ସିଏ ଟିକେ ମାନେ ଟିକେ ତା ଟିକେ ସ୍କ୍ରୁ ଢିଲା ଅଛି, ତାକୁ ଗୋଟେ ଭଲ କଥା କହିବ ସିଏ କହିବ ନା ଏଇଟା ତମେ ଖରାପ କହୁଛ, ତ ସେଥିପାଇଁ ତାକୁ କେହି କୁହନ୍ତିନି। ତା ଯେତେବେଳେ ମନ ହୁଏ ତ ସମସ୍ତଙ୍କର ଖାଏ, ବଡ଼ କାକିଙ୍କର ଖାଏ, ସାନ କାକିଙ୍କର ଖାଏ, ଆମ ଘର ବି ଖାଏ, ତ ତାର ଯେତେବେଳେ ଯାହା ମନ ହୁଏ ଆଉ ଆଉ ତାର ଗୋଟେ ନୀତି ଅଛି, ସିଏ ସବୁବେଳେ ମାନେ ବିଭିନ୍ନ ରାନ୍ଧିକି ଦେବ, ସମସ୍ତେ ଖାଇଦେ ନିଜେ ବି ରାନ୍ଧିକି ଖାଇବ, ମାନେ ତାର ତା ଇଚ୍ଛା, କାହିଁକି ନା ଯେହେତୁ ପଇସା ପତ୍ର ଗୁଡ଼ା ପାଉଛି ସିଏ ନିଜେ ଖର୍ଚ୍ଚ କରେ, ଯେତେବେଳେ ଇଚ୍ଛା ହେଲା ଭଲ, ନହେଲେ ଯେତେବେଳେ ମୁଣ୍ଡ ଟିକେ ଟିଣ ହେଲା ପରେ ଅଲଗା ଆଉ ମାନେ ମୁଁ ଖାଇବିନି ଇଏ କରିବି ଏମିତି ଆଉ। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ ପରେ ଯିବା। ଡିପି ଲେଖିଛନ୍ତି, ବ୍ରୋ ସବୁବେଳେ କାହିଁକି ଭିଡ଼ିଓ ଆସୁନି? ପ୍ରଥମ କ୍ୱେଶ୍ଚନ୍ ସେ ଲେଖିଛନ୍ତି, ଆକ୍ଚୁଆଲି ଭାଇ ଯେହେତୁ ମୁଁ ଘରର ଏକଲା ତ ସବୁକିଛି ବୁଝିବାକୁ ପଡ଼େ ମୋତେ, ତ ସେଥିପାଇଁ କେତେବେଳେ ଟାଇମ୍ ମିଳେନି, ଯଦି ଭିଡ଼ିଓ ମୁଁ କରିପାରେନି ତ ଆପଣଙ୍କୁ ମୁଁ ଦେଖାଇ ପାରେନି। ଆଉ ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି, ବ୍ରୁ ବଡ଼ ଭାଇଙ୍କ ମ୍ୟାରେଜ୍ କେବେ ହେବ? ତ ବଡ଼ ଭାଇଙ୍କ ମ୍ୟାରେଜ୍ ଆକ୍ଚୁଆଲି ବହୁତ ଜଲ୍ଦି ହେବ, ଆପଣ ବସ୍ ୱେଟ୍ କରନ୍ତୁ, ସବୁ ଆପଣ ଜାଣିପାରିବେ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ହେଲା। 3 ନମ୍ବର କ୍ୱେଶ୍ଚନ୍ ଲେଖିଛନ୍ତି, ବ୍ରୁ ୟୁର ବେଷ୍ଟ କଲର୍? ମୋର ବେଷ୍ଟ କଲର୍ ଆକ୍ଚୁଆଲି ବ୍ଲାକ୍, ରିଅଲ କଥା ମୋତେ ବ୍ଲାକ୍ ବହୁତ ଭଲ ଲାଗେ, ବ୍ଲାକ୍ ଆଉ ନେଭି ବ୍ଲୁ ବ୍ଲୁ କଲର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ବୁଝିବା। ଶ୍ରାବଣୀ ଲେଖିଛନ୍ତି, ଭାଇ ସୀମାଙ୍କ ଘର
तो बहुत छुआ अच्छा एक्चुअली मु बुझी पारिनी सीमा मामा से माने केते भौणी आउ से मानकर मां को डेथ केमिथि हला आउ केबे हला जो माने प्रथम रो आम वीडियो देखि आस्थे तो से माने जानि थिबे एक्चुअली मम्मी जेतले थिले तो सेही आमगो बाहागर करथिले एक्चुअली से लक्ष्मी रो मां हिदिले तो मम्मी जेतले थिले तो सेही आमगो बाहागर करथिले तो सी आम बापा माँ से मुझे डाके बापा अच्छा बापा तो घर सब रुहत बापा एक्चुअली घर रुहतनी के रुहत तो कम आम रुहत तो से बापा मैक्सीम टाइम घर रुहत मुझे जाए तो मम्मी तो आज की बर्षे हो गला चलीगले रोग में पड़ते तो चलीगले तो जो मैंने प्रथम भिडियो देखिए सी जानी थे मम्मी जो थे तो अलरेडी भिडियो देखे थी तो आपड़ जब जान ना तो पुराने भिडियो जाए देखने जापारे तो चलतु नेक्स्ट क्वेश्चन बुझे भाई ना कि एक्चुअली एक्स यू कौन लिखिंट ना ठीक ना तो लिखिंट लक्ष्मी दी बा सारे स्टाइलिश गर्ल लक्ष्मी आईडी ना रे सब बेले नुआ नुआ वीडियो किए छाड़ू एक्चुअली भाई देख तार तो अच्छी ऑलरेडी जानते हैं स्टाइलिश गर्ल लक्ष्मी ता निज आईडी तो अच्छी आउरी इंस्टाग्राम बहुत सारा फेक आईडी अच्छी यूट्यूब फेक आईडी अच्छी आखि झील बेले जो फोटो वीडियो गुड़ा जो छड़ा होचुअली आम आईडी ने किए कौन फेक आईडी टिकटक वीडियो सब उठे आनी छाड़ी तो आपने कहारे फलो करूँ मो आईडी जानते हैं मोर लक्षे 80,000 पाखापाखी फलोअर्स अच्छा लक्ष्मी रे 2,00,000 केटा ओरिजिनल आईडी तो चलत नेक्स्ट क्वेश्चन पूछा सुप्रिया लिखिंट आपणकर दुई जन भितर किए क्या फर्स्ट प्रपोज करता एटा ऑलरेडी मुझे आगुरी थे रिप्लाई दे आउ थे भी कहीदे सुधु ए मो माँ को पचार मो माँ भी कह यही कर रात 3:15 बेले मोर मन अच्छे पूरा भलसे तो चलत नेक्स्ट क्वेश्चन जी रचना लिखिंट भाई भाजकर केबे डेट दे डॉक्टर एक्चुअली डॉक्टर दे 28 तारीख मान य 28 तारीख आउ भाव 10-15 दिन रहा तो आस बेबी आओ तो आप सब तो देखिए आपत भिड देखते आम भल पाए रखत तो सब जापर तो चलत मुझे नेक्स्ट क्वेश्चन पर जी जगन बेहरा लिखिंट केबे मीठा खिया हे एक्चुअली यही 8 तारीख दिन आम मीठा खिया तो आपण मानक इनवैट रहा निहत आस पहुँचे तो आपन तो समस्त देखिए आओ तो चलत मुझे नेक्स्ट क्वेश्चन में जा ना लिखी ना देखिए 7-4-6 लास्ट कौन अच्छा आपणकर पुओ हेले बेसी खुशी हे ना झीओ हेले एक्चुअली मुझे कही सारे ऑलरेडी कि आम जो झीओ भी हम खुशी पुओ भी हेले खुशी सबुर खुशी सेमती किसी आम छुआ भितर पार्थक्य किसी ना कि झीओ है खराब पुओ है खराब सेमती किसी नुह आम माइंड में तो जहाँ भी हम भलर भलर हो जाओ आपर भलपाए भगवान पाखे प्रार्थना करूँ कि आम भलर भलर छुआ हो जाओ तो चलत नेक्स्ट क्वेश्चन पर जापर लिखिंट सरोज भाई बड़ भाई सतरे कौन झील ठीक हो जाना भिडटी प्रांग प्लीज भाई आंसर एक्चुअली देख भाई झील देखा तो अलरेडी हाँ सरी गोटे पक्ष कहीदे गले तो बाघर भी हम बहुत जल्दी तो आपने निहाती डाक डीजेल नाची आगे धोला उड़े दवा एक्चुअली सत कथा भाई गोटे झील देखाई तो तुम तो कनफर्म है देखा कौन हो तो चलो तुम नेक्स्ट क्वेश्चन बुझे सुशांत लिखिंट भाई भाजर प्रेगनेंट केते मंथ चली बेबी केते केजी अच्छी कहीं मो वाइफ भी प्रेगनेंट अच्छा एक्चुअली आम पिला तो लास्ट अल्ट्रासाउंड करूँ तो 2,500 थे तो ये केत कौन हो जानू तो लगभग तो आज 20 दिन पाखापाखी है अल्ट्रासाउंड होता तो यही मस तो डेलीवरी डेट अच्छी आओ तो आप सब देखिए आओ तो चलो तो मुझे नेक्स्ट क्वेश्चन पर जी विकास लिखिंट झुनार बाहर केबे हेउची भाई कौन बाहब कि कहना प्रस्ताव पकड़ झुना बाहर एक्चुअली झुना बाहर भी हो वर्षे 2 वर्ष भितर 2 वर्ष बर्षे ए पढ़ू सी तो ये बाहर करें वर्षे 2 वर्ष पर हम ता बाहर आपड़ जब कह बाहर तो मुझे प्रस्ताव पकड़ेबी आ मजा करी तो चलत मुझे नेक्स्ट क्वेश्चन पर जा सस्मिता लिखिंट आपणकर लव कौटी स्टार्ट है आउ केमिति केबे जानी थी आप शुणी थे टीवी रे जात्रा रही थिला आमर जात्रा रही थिला नि आम भल पाया ते स्नैक वीडियो रही थिला जेमते रील्स देखछन सेम जो स्नैक वीडियो थिला जानछ टिकटिक पर तो से स्नैक रो आमर भल पाया हे थिला ओ प्रथम मत भल पाइला मत फॉलो करथिला आ देख मते प्रथम प्रपोज कला कहला मु तुम बा हेमी देख बा हे पाइला तुम कि जानथिलो नि खाली बा
କହିଲା ମୁଁ ପଳେଇବି ତୋ ସହିତ। ତ ଚାଲନ୍ତୁ ଫୁଣି ନେକ୍ସଟ କ୍ୱେଶ୍ଚନ ଯିବା। ତ ସ୍ୱର୍ଣ୍ଣମୟୀ ଲେଖିଛନ୍ତି, ଭାଇ ତୁମ ବେବି ହେଲେ ଆମ ମାନଙ୍କୁ ଡାକିବେ ତ? ଆରେ ନିହାତି ନିହାତି ଡାକିବେ, ନିହାତି ଡାକିବେ। ଆପଣ ଦେଖ, ମୁଁ ଘରକୁ ତ ଡାକିପାରିବିନି, ଆପଣଙ୍କୁ ହସ୍ପିଟାଲ ଲାଗିଦେବି, ଆପଣମାନେ ସମସ୍ତେ ହସ୍ପିଟାଲ ପଳେଇ ଆସିବେ, ତ ସେଇଠି ଆପଣ ଦେଖିଦେବେ ହେଲା। ତ ସେକେଣ୍ଡ କ୍ୱେଶ୍ଚନ ଲେଖିଛନ୍ତି, ଭାଇ ତୁମ ଭାଇଙ୍କ ବାହାଘର କେବେ? ବହୁତ ଜଲ୍ଦି ହବ, ଆଉ ଯଦି ଆପଣ ଯଦି ବାହା ପାଇଁ ଚାହୁଁଛନ୍ତି ପଳେଇ ଆସନ୍ତୁ ବାହାର କରିଦେବା। ତ ଆକ୍ଚୁଆଲି ଭାଇ ବାହାର ହବ ଆଉ ଦୁଇ ତିନି ମାସ ଚାରି ମାସ ଭିତରେ, ଆଉ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ପରେ ଯିବା। ବୁବୁ ଭାଇ ଲେଖିଛନ୍ତି, ମନୋଜ ଭାଇ କେବେ ବାହା ହେବେ ପ୍ଲିଜ କୁହ, ସମସ୍ତେ ଗୋଟେ ପ୍ରଶ୍ନ ଭାଇ। ହବ ହବ ଭାଇ, ବାହାଘର ହବ, ବ୍ୟସ୍ତ ହୁଅନି, ସମସ୍ତେ ଆପଣମାନେ ଏତେ ସାରା ଚିନ୍ତା କରିଛନ୍ତି ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ପରେ ଯିବା। ଅଙ୍କିତା ଲେଖିଛନ୍ତି, ଭାଇ ତୁମ ମାଆ ଦୁନିଆରେ ସବୁଠୁ ବେଷ୍ଟ ମା। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ, ଏଇଟା କ୍ୱେଶ୍ଚନ ଏଇଟା ଭାଇ ଏତେ ସାରା ଭଲ କମେଣ୍ଟ କରୁଛ ସେଥିପାଇଁ ଥ୍ୟାଙ୍କ ୟୁ ସୋ ମଚ୍। ମା ଆଉ ଶୁଣିବା ଘଣ୍ଟା ଫୁଟଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ସନ୍ଧ୍ୟା ଲେଖିଛନ୍ତି, ଭାଇ ଆପଣଙ୍କର ଘର ତ ସମୁଦ୍ର ଠାରୁ ଏତେ ପାଖରେ, ସମୁଦ୍ରରେ ପାଣି ଆସିଲେ ଆପଣ କ'ଣ କରନ୍ତି? ଏମିତିରେ ଆପଣଙ୍କର ଘରେ ବି ବହୁତ ତଳିଆ, ପାଣି ତ ନିହାତି ଭାବରେ ପଶି ଯାଉଥିବ ଘରେ। ଆକ୍ଚୁଆଲି ଦେଖ, ସମସ୍ତଙ୍କ ମନର ଭାବନା କି ଆମେ ସମୁଦ୍ର ପାଖରେ ଅଛୁ, ଆମେ କେବେ କ'ଣ ବୁଡ଼ି ବୁଡ଼ି ଯିବୁ? ଯଦି ଆକ୍ଚୁଆଲି ଦେଖ, ସମସ୍ତେ ଭାବନ୍ତି ଆମ ତଳିଆ ଘର, କିନ୍ତୁ ଏଇଟା ଆକ୍ଚୁଆଲି ଆମେ ବହୁତ ଉପରେ ଅଛୁ। ଯେତେବେଳେ ସମୁଦ୍ର ପାଣି ଆସିବ ସତକଥା କହୁଛି ଆମେ ପ୍ରଥମେ ମରିଯିବୁ, ଆପଣ ଜାଣି ପାରିବେନି ଆମେ କେତେବେଳେ କ'ଣ ମରିବୁ, କାହିଁକିନା ଆମେ ଥିବୁନି ଆପଣ କ'ଣ ଦେଖିବୁ। ତ ଆକ୍ଚୁଆଲି ଆମେ ଏଠି ମରିବୁ ମାନେ ଭାବିନିଅ, ଏଇଠୁ 10 କିଲୋମିଟର ଦୂର ଯେତିକି ଲୋକ ଅଛନ୍ତି ସେ ସବୁ ମରିଯିବେ, ସପା କେହି ରହିବେନି, କାହିଁକିନା ନିହାତି ସମୁଦ୍ର ଉଠିବ ମାନେ 40-50 ଫୁଟର ପାଣି ଯଦି ଆସିବ ତାହେଲେ ଆମେ ଯିବୁ, ନହେଲେ ଏମିତି ଆଣ୍ଠିଏ ଆଣ୍ଠିଏ ପାଣି କିଛି ହବନି ଆମର। ଆକ୍ଚୁଆଲି ଏତ ପର୍ଯ୍ୟନ୍ତ ହେଇନି ମୋ ଜନ୍ମଗତରୁ, ତ ମୁଁ ଦେଖିନାହିଁ କି ବାପାଙ୍କ ଜନ୍ମଗତରୁ ସେ ତାଙ୍କର କେବେ ଦେଖିନାହାନ୍ତି ସେଭଳିଆ କେବଳ ପାଣି ଆସିବାର, ମାନେ ମୋର ଅନୁସାରେ ମୋ ସେ ତ ହେତୁ ମାନେ କହିଥିଲେ ହେଇଥିଲେ ଏମିତି ଜାଣିନାହିଁ, କିନ୍ତୁ ବାବାରେ ଯାହା ବି କହୁଥିଲେ କି ସେତେବେଳେ ପର୍ଯ୍ୟନ୍ତ ବି ଆମ ଅନୁସାରେ ମୋ ସେ ଏତେ ବୁଡ଼ି ଲୋକ ମରିଗଲେ, କିନ୍ତୁ ଆମର ଏଠି ପାଣି ଥିଲାନି ଶୁଖିଲା। ଆକ୍ଚୁଆଲି ଆମର ବହୁତ ଏଇଟା ଉଞ୍ଚା, ଆମ ଗାଁ ମାଆ ସବୁ ବୁଡ଼ି ଥିଲା ସେପଟରେ, କିନ୍ତୁ ଆମର ଏଠି କେବେ ବୁଡ଼ି ଥିଲାନି, କାହିଁକିନା ଆମେ ଦୀପରେ ଅଛୁ ଭାବିନି ହଉ। ତ ପ୍ରଥମେ ଆକ୍ଚୁଆଲି ଗୋଟେ କଥା କହିବି, ଯେତେବେଳେ ବନ୍ୟା ବାତ୍ୟା ହବ ପାହାଡ଼ ପାଖରେ ଲୋକ ପ୍ରଥମେ ମରିବେ, ଗ୍ୟାରେଣ୍ଟି 100% ସିଓର, କିନ୍ତୁ ଆମେ ମରିବୁନି, ଆମେ ଯେହେତୁ ସମୁଦ୍ର ପାଣି ଆସିବ ଆମେ ସେଦିନ ମରିଯିବୁ ପ୍ରଥମେ, ଏଇଟା କିଛି ଭାବିବାର ନାହିଁ, ପୁରା ଆଖି ବୁଝିକି ପଳେଇବୁ, କେହି ଜାଣିପାରିବନି କେହି ପାଇବୁନି ଜାଣିପାରିବନି। ପହଁରା ଯେତେବେଳେ ସମୁଦ୍ର ପାଣି ଆସିବ ପହଁରା ପହଁରା କିଛି ପାଇବନି, ସବୁ ପଳେଇବ, ଘର ଦ୍ୱାରା ଥିବନି ଏଠି, ପାଇବନି କି ସରଜାଇଙ୍କ ଘର ଥିଲା ବୋଲି ଏଇଠି ଗ୍ୟାସ ଯେତେବେଳେ ଆପଣ ଦେଖ ଗୋଟେ କଥା କହୁଛି, ଆପଣ ଯେତେ ପହଁରା ଶିଖନ୍ତୁ ସମୁଦ୍ର ପାଣି ଆଗରେ କେହି ବି ପାରିବେନି, ସେ ସମୁଦ୍ର ପାଣି ହଉ କି ମଧୁର ପାଣି ହଉ, ମାନେ ମାନେ ପ୍ରକୃତି ଆଗରେ ଆଜି ମୁଁ ତା କେହି ତିଷ୍ଠି ପାରୁନାହାନ୍ତି କି ତିଷ୍ଠି ପାରିବେନି, ଯେତେ ତମେ ଜୋର ଲଗେଇ ଦିଅ ପ୍ରକୃତି ଯେଟା ଚାହେଁ ସେଇଟା ହିଁ କରେ। ତ ଆମେ କିଛି ବି ନୁହେଁ, ଯେତେ ପହଁରା ଶିଖିନେ ଆମେ କିଛି କରିପାରିବାନି, ତ ଯେତେବେଳେ ମରିବାର ଥିବ ମରିବା, ଆଉ ସେଟା ତ ଭଗବାନଙ୍କ ହାତରେ ଲେଖା, ଯେତେବେଳେ ପାଣି ଆସିବାର ଥିବ ଆସିବ, ଆମେ ଶୋଇଥିବା ବି କେତେବେଳେ ଆସି ବୁଡ଼ିଯିବ ଆମେ ଜାଣିପାରିବାନି, ସେଇଟା ହେଲେ ଆଉ ଦୁନିଆ ଚଳିବନି। ଯାହା ବି କରନ୍ତି ଭଗବାନ ପ୍ରାଣୀଙ୍କୁ ମଙ୍ଗଳଦାୟ କରନ୍ତି। ତ ଚାଲନ୍ତୁ ଆଉ ବେଶୀ କିଛି କହିବିନି, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ, ଆଉ ଥ୍ୟାଙ୍କ ୟୁ ସୋ ମଚ୍ ଏତେ ସାରା କ୍ୱେଶ୍ଚନ୍ ପଚାରିଲ ସେଥିପାଇଁ, ଆଉ ଯେଉଁମାନଙ୍କର ମୁଁ କ୍ୱେଶ୍ଚନ୍ ନେଇପାରିନି ସେଥିପାଇଁ ହାତ ଯୋଡ଼ି ଆଉ ଥରେ ସରି ମାଗୁଛି ଆପଣଙ୍କୁ। ତ ଆପଣମାନେ ମୁଁ କ୍ଷମା କରିଦେବେ, କାହିଁକିନା ଆପଣଙ୍କୁ କ୍ୱେଶ୍ଚନ୍ ନେଇପାରୁନାହୁଁ, କାହିଁକିନା ଏତେ ସାରା କ୍ୱେଶ୍ଚନ୍ ଆସୁଛି ତ ସମସ୍ତଙ୍କ କ୍ୱେଶ୍ଚନ୍ ନେବାଟା ସମ୍ଭବ ହେଇପାରୁନି, ତ ସେଥିପାଇଁ ତ ଚାଲନ୍ତୁ ବେଶୀ ଲେଟ୍ କରିବାନି, ଭିଡ଼ିଓ ଏଇଠି ବନ୍ଦ କରିବା।